ଦେଖନ୍ତୁ ଆଜ୍ଞା, ନରେନ୍ଦ୍ର ମୋଦୀ ଯଶସ୍ୱୀ ନରେନ୍ଦ୍ର ମୋଦୀଙ୍କ ବାର୍ତ୍ତା ଆଜି ସମଗ୍ର ବିଶ୍ୱ ଦେଖୁଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ଆଜି ବିକାଶ ପୁରୁଷ କହି ସମଗ୍ର ବିଶ୍ୱ କହୁଛି। ତା ପାଇଁ ସାର୍ଟିଫିକେସନ ଦରକାର ନାହିଁ। ନରେନ୍ଦ୍ର ମୋଦୀ ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, ମୋଦୀଙ୍କ ଗ୍ୟାରେଣ୍ଟି, ସେଇ ଗ୍ୟାରେଣ୍ଟିରେ ଆଜି ପୁରା ବିଶ୍ୱ, ପୁରା ଭାରତବର୍ଷ ବିଶ୍ୱାସ କରୁଛି କି ଯାହା ମୁଣ୍ଡ ଉପରେ ଛାତ ନାହିଁ ତାକୁ ଗ୍ୟାରେଣ୍ଟି ଦେଇଛନ୍ତି ନରେନ୍ଦ୍ର ମୋଦୀ, ମୁଁ ଛାତ ଦେବି। ଯାହା ପାଇଁ ଗ୍ୟାସ୍ ନାହିଁ ତାକୁ ଗ୍ୟାରେଣ୍ଟି ଦେଇଛନ୍ତି ନରେନ୍ଦ୍ର ମୋଦୀ, ମୁଁ ଗ୍ୟାସ୍ ଦେବି। ପିଇବା ପାଣି ନାହିଁ ଗ୍ୟାରେଣ୍ଟି ଦେଇଛନ୍ତି ନରେନ୍ଦ୍ର ମୋଦୀ, ମୁଁ ପାଣି ଦେବି। ମୋଦୀଙ୍କ ଗ୍ୟାରେଣ୍ଟି ଉପରେ ସମସ୍ତଙ୍କ ସମ୍ପୂର୍ଣ୍ଣ ବିଶ୍ୱାସ। ଆମ ଓଡ଼ିଆଙ୍କ ନବବର୍ଷ ଆଜି ଆଜି ନୂଆ ପାଞ୍ଜି ପ୍ରଚଳନ, ପାଞ୍ଜିର ପ୍ରଥମ ଦିନ ଆଜି ମହାପ୍ରଭୁଙ୍କ ଆଶୀର୍ବାଦ ହୋଇଗଲା। ବିଶେଷ କରି ଆଜି ହନୁମାନ ଜନ୍ମ, ହନୁମାନ ଗୋଟେ ବଡ଼ ଅଣା ହେଲା, ଜାଗା ଆଖଡ଼ା ଯିବି, ପ୍ରଭୁଙ୍କ ଦର୍ଶନ ହେଲା, ପ୍ରଭୁଙ୍କ ଆଶୀର୍ବାଦ ମିଳିଲା। ବିନା ପ୍ରଭୁରେ କିଛି ହେଇପାରିବନି ଜଗନ୍ନାଥ ଧାମରେ। ସିଏ ଅସମ୍ଭବକୁ ସମ୍ଭବ କରୁଥିବା ଲୋକ ହେଉଛନ୍ତି, ତା ଭିତରେ ଯିଏ ବସିଛନ୍ତି ତାଙ୍କୁ ଦର୍ଶନ ହେଲା, ତାଙ୍କଠୁ ଆଶୀର୍ବାଦ ମଗା ହେଲା। ସିଏ ପୁରା ବଳ ଦେଲେ, ବିଦ୍ୟା ଦେଲେ, ବୁଦ୍ଧି ଦେଇଦେଲେ, କରେଣ୍ଟ ଦେଲେ, ଦେଖନ୍ତୁ କେଉଁ ଭଳିଆ ଆଲୁଅ ଜଳୁଛି। ପ୍ରତି ଭୋଟର ପାଖକୁ ଆମେ ଯିବୁ, ଆମେ ନିଶ୍ଚିନ୍ତ ଭାବରେ ଭୋଟରଙ୍କ ଆଶୀର୍ବାଦ ଆଣିବୁ। ଆଉ ଅବକା ବାର 400 ପାର ଦିଲ୍ଲୀରେ, ଓଡ଼ିଶାରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର, ପଦ୍ମଫୁଲ ଦୁଇଟାକ ହେବ, ଲୋକେ ଏଇଟା ଜାଣିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।